ହେଇଗଲା। ନମସ୍କାର, ମୁଁ ଆଉ ଗୋଟେ ବ୍ଲଗର ଆସିଛି। ମୁଁ ହରପେରି ସାହୁ, ମୋର ଘର ଜଗନ୍ନାଥପୁର, ମୁଁ ଦଣ୍ଡରେ ଆସିଅଛି। ତ ବର୍ତ୍ତମାନ ଦେଖିବା ଆମେ ୟଙ୍ଗ ଭାଇ ଜଣେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା ସେ କେଉଁ ଭାବନା ନେଇକରି ଆସିଛନ୍ତି। ଭାଇ ଆପଣ କେଉଁ ଭାବନା ନେଇକରି ଆସିଛନ୍ତି? ଦଣ୍ଡରେ ସେମିତି କିଛି ଭାବନା ନଥାଏ, ଠାକୁରଙ୍କ ପାଖରେ ସେମିତି କିଛି ଏମିତି ନାହିଁ। ୟଙ୍ଗ ବା ଏଜ୍ ଯାହା ବି ହେଲେ ଚଳିବ, ଠାକୁରଙ୍କ ପାଖକୁ ସେ ଯିଏ ବି ସମସ୍ତେ ବି ଆସିପାରିବେ, ତା'ର କିଛି ବୟସର କିଛି ମତଭାବ ନାହିଁ ସେଠାରେ। ଆଉ ଭଗବାନଙ୍କର ଯାହା ମାନସିକ କହିଲେ, ଆମେ ଯାହା ଗୋଟେ ମାନସିକ କରିଥାଉ, ଯଦି ସେଇଟା ପୂରଣ ହୋଇଗଲା ତ ଆମେ ଠାକୁରଙ୍କୁ କହିଥାଉ ନା ନାହିଁ ପ୍ରଭୁ ଆମେ ଯିବୁ, ଆପଣଙ୍କ ଦ୍ୱାରକୁ ଯିବୁ ନା କ'ଣକୁ ଯିବୁ। ତ ସେଇଟା ଆମର ସେମିତି, ଆମେ ଦ୍ୱାରକୁ ତ ଆସିଛୁ ଠାକୁରଙ୍କ ପାଖକୁ। ଆମେ ସେମିତି ମନରେ ମାନସିକ କରିଥିଲୁ ଯେ ଆପଣଙ୍କର ଯଦି ଆମ ମନର ଯଦି ମନମାଂସା ପୂର୍ଣ୍ଣ ହୋଇଯାଏ ତ ଆମେ ଯିବୁ ଆପଣଙ୍କ ଦ୍ୱାରକୁ ବା ଆପଣଙ୍କ ଯାତ୍ରାକୁ, ସେଇଟା ଯୋଗୁଁ ଆମେ ତାଙ୍କ ଯାତ୍ରାକୁ ଆସିଛୁ। ତ ଆଚ୍ଛା, ହଁ, ଆପଣ ଯେଉଁ କହିଲେ ମୋତେ ମାନସିକ ଆମେ କରିଛୁ, ଯାହାକି ଆମକୁ ସଫଳ ମିଳିଛି, ଭଗବାନ ଆମକୁ ଆଶୀର୍ବାଦ ଦେଇଛନ୍ତି। ତ ଆମେ ଏଥିରେ ଜାଣିବା କି କିଛି ଆମ ସ୍ୱାର୍ଥ ରହୁଛି କି? ସେମିତି ସ୍ୱାର୍ଥ ତ ମଣିଷ ମାତ୍ରକେ ହିଁ ସ୍ୱାର୍ଥ ରହିବ। ତ ଭଗବାନଙ୍କ ନିକଟରେ ଆଉ କ'ଣ ସ୍ୱାର୍ଥ ବୋଲି କ'ଣ କହିବା। ତ ଭଗବାନ ଆମର ପୂରଣ କରିଛନ୍ତି ମନସ୍କାମନା, ତ ଆମେ ଆସିଛୁ ତାଙ୍କ ଯାତ୍ରାକୁ ଆସିଛୁ ଆଉ ତାଙ୍କ ସହିତ, ଠାକୁରଙ୍କ ସହିତ ଯାତ୍ରା ତାଙ୍କର କରିବୁ ବୋଲି ଆଉ। ଧନ୍ୟବାଦ, ଆପଣ କିଛି ଆପଣଙ୍କର ଭାବନା ଜଣାଇଲେ। ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ।